କଲମପୁରସ୍ଥିତ କଲ୍ୟାଣ ମଣ୍ଡପଠାରେ ଅମୃତ ମାତୃପିତୃ ସେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିବ୍ୟାଙ୍ଗ ଓ ଗରିବ ବୃଦ୍ଧବୃଦ୍ଧାମାନଙ୍କୁ ରାସନ ସାମଗ୍ରୀ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ା ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ ଅର୍ଗାନାଇଜେସନ ମୁଣ୍ଡରାଗୁଡ଼ା ଜୀବନ ଜ୍ୟୋତି ଟ୍ରଷ୍ଟ ଏବଂ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାମାନଙ୍କ ମିଳିତ ଆନୁକୂଲ୍ୟରେ ଏହି ଅମୃତ ମାତୃପିତୃ ସେବା ଜାରି ରହିଛି। ଶୁକ୍ରବାର ଦିନ କଲମପୁରଠାରେ ଏହି କାର୍ଯ୍ୟକ୍ରମ ଦ୍ୱାରା 55 ଜଣଙ୍କୁ ରାସନ ସାମଗ୍ରୀ ଏବଂ 30 ଜଣଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ପଣ୍ଡିଗା ସରପଞ୍ଚ ବନଜା ବାସିନୀ ମହାପାତ୍ର, କଲମପୁର ସରପଞ୍ଚ ମୀନା କୁମାରୀ, ଅଜୟ ଦାସ, ରାଧାମୋହନ ମିଶ୍ର, ଅଶ୍ୱିନୀ ସେନାପତି, ଅବିନାଶ ମୁଣ୍ଡ, ସୀତାକାନ୍ତ ବାଗ, ପ୍ରଶାନ୍ତ ମାଝୀ, ଦୟାନିଧି ବାଣୁଆ, ମୁରଲୀ ଜାନି, ରିଙ୍କୁ ରାଉତ, ସୁରେନ୍ଦ୍ର ସୁନାନି, ଅଣାକାର ନାୟକ ପ୍ରମୁଖ ଯୋଗଦେଇ ଉକ୍ତ ସଂଗଠନମାନଙ୍କ ଦ୍ୱାରା ଅମୃତ ମାତୃପିତୃ ସେବାକୁ ପ୍ରଶଂସା କରିଥିଲେ। ପୂର୍ବତନ ସରପଞ୍ଚ ଜୀବନ କୁମାର ଠାକୁରଙ୍କ ପ୍ରଚେଷ୍ଟାରେ ଏହାର ଆୟୋଜନ କରାଯାଇଥିବା ବେଳେ ଶିକ୍ଷକ ମନ୍ମଥ ମିଶ୍ର ଏହାକୁ ସଂଯୋଜନା କରିଥିଲେ। ସମାଜସେବୀ ଚିନ୍ମୟ ବେହେରା ଓ ବିରଜା ପଣ୍ଡା ଏଥିରେ ଯୋଗଦେଇ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇ ସରପଞ୍ଚକୁ ରାସନ ସାମଗ୍ରୀ ଏବଂ ବସ୍ତ୍ର ବଣ୍ଟନ କରିବାରେ ସହଯୋଗ କରିଥିଲେ। କଲମପୁର ବ୍ଲକ 2 ନମ୍ବର ଜୋନ୍ ଅଧୀନରେ ଥିବା 25ଟି ଗ୍ରାମରୁ ଦିବ୍ୟାଙ୍ଗ ଓ ବୃଦ୍ଧବୃଦ୍ଧା ଉପସ୍ଥିତ ରହି ରାସନ ଓ ବସ୍ତ୍ର ପାଇ ଖୁସି ଅନୁଭବ ପ୍ରକାଶ କରିଥିଲେ। ଶେଷରେ ଅଶ୍ୱିନୀ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁରରୁ ଶଙ୍କର ସେଣ ବେହେରାଙ୍କ ରିପୋର୍ଟ, ସମ ଲାଇଭ।